जय जगन्नाथ सांग माने आम ईस्ट इंडियन फूड चैनल को आपण मान स्वागत आज आम कौन करा ना शुकुआटा को पूरा देशी उपाय जमी मैंने पूर्व काल मान मैंने पूर्व समय गुड़ा पचास षाठी वर्ष पूर्व जमी शुकुआटा को मैंने घर पोड़ा कि देशी उपाय होता आज आम कर शुकुआटा पूरा पूरा बड़ आकार रही दात देखु पूरा हेवी दात पूरा तापर भी ये जो लुणी शुकुआटा को पूरा प्रिजर्व करने लुण दि जाए भितर देखु लुण भितर अच्छी ये पूरा प्रिजर्व हो आमे बर्तमान निया चलेलु निया चलई कोन करिया ना अड़ टिके तयारी करिया अड़ होई सारला पारे सुक्का को पूरा प्रिपरेशन करिकी ताकु साळा पत्र रे गुड़े एथे ताकु भलो हे पूरा पोड़िबो जंगल को आसलु भोजी करिया पे हेले कोन होना पूरा भीषण वर्षा पूरा होउ से बाहर जो चूली फूल लगे सब लिभिगला से आम ये जगह आश्रय नेलु से आम बर्तमान निया जाड़ी अड़ प्रस्तुत चलिए से ही समय भितर मुझे शुखुआ को मसला सब पूरा भल भाव पूरा मिसई ताको पत्र फटो गुड़े रेडी कर देखिए आसन देखो हल्दी गुंड धनिया गुंड आम ईस्ट इंडियन स्पेशल मसला जीरा गुंड लंका गुंड बर्तमान आम शुक्र
ପିଆଜଟାକୁ ଭଲ ଭାବେ ପୁରା କ୍ଷୀରରେ ବାଟିକି ଆଣିଥିଲୁ, ତାକୁ ବର୍ତ୍ତମାନ ଆସିକି ମିଶେଇବା। ଶୁଖୁଆରେ ଆମେ ରସୁଣ ବଟାଟାକୁ ଭଲ ଭାବେ ମିଶେଇବା। ପୁରା ପୁରାତନ ଉପାୟରେ ହେଉଛି ନା, ସେଇଥିପାଇଁ ଅଦା ବଟାଟାକୁ ଟିକେ ଆଡ଼୍ କରିଥିଲୁ। ଆମର ଏବେ ସବୁ ପ୍ରକାରର ମସଲା ମସଲି ଏଥିରେ ପଡ଼ିସାରିଲା। ବର୍ତ୍ତମାନ ଆକୁ ଆମେ ଭଲ ଭାବେ ପୁରା ମିକ୍ସ କରିଦେବା ଆଉ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତା'ପରେ କ'ଣ କରିବା ନା, ସବୁ ଶାଳପତ୍ର ତୋଳିକି ଆଣିକି ସେଇଥିରେ ତାକୁ ପୁଡ଼ିଆ କରି ପୋଡ଼ିବା। ଆମେ ବର୍ତ୍ତମାନ ଆକୁ ଭଲ ଭାବେ ପୁରା ମ୍ୟାରିନେସନ୍ କରିସାରିଲେ ବର୍ତ୍ତମାନ ଆସିଲେ ଟିକେ ସୋରିଷ ତେଲ ପକାଇଦେବେ, କାହିଁକିନା ଟିକେ ଭଲ ସ୍ମେଲ୍ ଆସିବ, ଫ୍ଲେଭର ଆସିବ। ଶୁଖୁଆକୁ ମସଲା ସାଙ୍ଗରେ ମ୍ୟାରିନେଟ୍ କରିବାର ପ୍ରାୟ ଘଣ୍ଟେ ପାଖାପାଖି ହୋଇଗଲାଣି। ଆମେ ବର୍ତ୍ତମାନ ଜଙ୍ଗଲରୁ ଶାଳପତ୍ର ତୋଳି ଆଣି ସେଇଥିରେ ତାକୁ ଭଲ ଭାବରେ ବାନ୍ଧିକି ପୁଡ଼ିଆ ଟେକ୍ ଲଙ୍କ ଟାଇପ୍ର କରିବା, ତା'ପରେ ତାକୁ ପୋଡ଼ିବା ଆଉ। ଭୀଷଣ ବର୍ଷା ପାଇଁ ଆମେ ଆଉ ବାହାରେ ରୋଷେଇ କରିପାରିଲୁନି, ସେଇଥିପାଇଁ ଏଇଠି ଚୁଲି ଲାଗିଲା। ଏଇଠି ବର୍ତ୍ତମାନ ଅଡ଼ ପ୍ରସ୍ତୁତ ହୋଇସାରିଲାଣି, ଆମେ ବର୍ତ୍ତମାନ ଶୁଖୁଆଟାକୁ ଏଇଠି ପୋଡ଼ିବା। ବର୍ତ୍ତମାନ ଯେଉଁ ଶାଳପତ୍ରରେ ଗୁଡ଼େଇକି ଶୁଖୁଆଟା ପୋଡ଼ିଥିଲେ ବର୍ତ୍ତମାନ ପୁରା ଭଲ ଭାବେ ପୋଡ଼ି ଯାଇଛି, ପୁରା ବାସ୍ନା ପୁରା ଅଲଗା ପ୍ରକାର ଆସୁଛି, ପୁରା ଏରିଆ ସାରା ପୁରା ପୁରା ବାସ୍ନା ଆସୁଛି। ବର୍ତ୍ତମାନ ଖୋଲିକି ଦେଖିବା କେମିତି ହେଇଛି।
ଏ ଯୋଉ ଦେଶୀ ଉପାୟରେ ଆମେ ଶୁକୁଆଟାକୁ ପଡ଼ିଛୁ, ସେଥିରେ ସବୁ ପ୍ରକାର ମସଲା ପଡ଼ିଛି, ସୋରିଷ ତେଲ ବି ପଡ଼ିଛି, ପୁରା ଫ୍ଲେଭର ପୁରା ବାହାରିକି ଆସୁଛି। ସୋରିଷ ତେଲର ଫ୍ଲେଭର, ଅଦା ରସୁଣ, ତାପରେ ପିଆଜ, ଏସବୁର ଫ୍ଲେଭର ଯେଉଁ ଆସୁଛି ପୁରା ମାନେ ଫିଲିଂ ହେଉଛି ଏମିତି ରୁରାଲ ଏରିଆରେ ଖାଇଲା ଭଳିଆ। ଆଉ ତା ସାଙ୍ଗକୁ ଶାଳ ପତ୍ର ଆଉ ଅଡ଼ନିଆ ପୁରା ମାନେ ପୁରା ମାନେ ଅଲଗା ପ୍ରକାର କମ୍ବିନେସନ, ପୁରା ମସ୍ତ ଲାଗୁଛି। ପୁରା ଖାଲି ହାଉ ହାଉ କିନି ଖାଇବ। ପୁରା ଭଲ ଭାବରେ ସିଝି ଯାଇଛି। ପୁରା ବଢ଼ିଆ ଲାଗୁଛି। ପୁରା ବବାଲ ହେଇଛି।